ଜୀରପଞ୍ଜିକା 2021 ମସିହା ଡିସେମ୍ବର 20 ତାରିଖ ସୋମବାର ପୌଷ ମାସ 5 ଦିନ ପୌଷ କୃଷ୍ଣପକ୍ଷ ପ୍ରତିପଦ ତିଥି ଅପରାହ୍ନ 3:70 ପର୍ଯ୍ୟନ୍ତ ଆଦ୍ରାନକ୍ଷେତ୍ର ରାତ୍ରି 10:30 ପର୍ଯ୍ୟନ୍ତ ମିଥୁନ ଚନ୍ଦ୍ର 60 ଦଣ୍ଡ ସୂର୍ଯ୍ୟୋଦୟ 6:18 ମିନିଟ୍ ସୂର୍ଯ୍ୟାସ୍ତ 5:06 ମିନିଟ୍ ଯୋଗିନୀ ପୂର୍ବେ ଅପରାହ୍ନ 3:70 ପରେ ଉତ୍ତରେ ଦୂରଯାତ୍ରା ନିଷେଧ ଆଜି କନ୍ୟା ରାଶିର ଘାତଚନ୍ଦ୍ର ଆଜି ମୃତ ବ୍ୟକ୍ତିର ଅପରାହ୍ନ 3:70 ପରେ ଏକପାଦ ଓ ରାତ୍ରି 10:30 ପରେ ଦୁଇପାଦ ପୁଷ୍କର ଦୋଷ ଆଜି ପ୍ରତିପଦ ଶ୍ରାଦ୍ଧ ନିଷିଦ୍ଧ ଖାଦ୍ୟ ପାଣି କଖାରୁ ଅପରାହ୍ନ 3:70 ପରେ ବୋଇତାଳୁ ଭକ୍ଷଣ ନିଷେଧ ଆଜିର ରାଶିଫଳ ମେଷ ରାଶି ପ୍ରାଧାନ୍ୟ ବୃଷ ଆଶାବାଦୀ ମିଥୁନ ଶ୍ରୀଚନ୍ଦ୍ର କର୍କଟ ପ୍ରତୀକ୍ଷା ସିଂହ ଆୟବୃଦ୍ଧି କନ୍ୟା ପରିଶ୍ରମ ତୁଳା ଉତ୍ସାହିତ ବିଛା ଦେହପୀଡ଼ା ଧନୁ ଉଚ୍ଚ ଆଶା ମକର ନୈରାଶ୍ୟ କୁମ୍ଭ ପରାମର୍ଶ ମୀନ ଦ୍ରବ୍ୟ ନଷ୍ଟ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର୍ କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।